ଜୟ ଜଗନ୍ନାଥ। ପୁଣି ଆଜି ସେଇ ଜଗା, ତାରି କଥାକୁ ନେଇ ମୋରି ମୁହଁରେ ଆପଣଙ୍କୁ ଶୁଣେଇବାର ପ୍ରୟାସର ଏକ ଛୋଟିଆ କବିତା। ଆସନ୍ତୁ ଶୁଣିବା ଆଜିର କବିତା କ'ଣ ଜଗା ପାଇଁ ଅଛି। ଆଜି ବିଦ୍ରୋହ ନାହିଁ, ବିପ୍ଳବ ନାହିଁ, ଅଭିମାନ ନାହିଁ, ଅଭିଯୋଗ ନାହିଁ। ଆଜି ଭଲ ଜଗା ସହ ଭଲ କଥାବାର୍ତ୍ତା। ତେବେ ଆସନ୍ତୁ ଶୁଣିବା କ'ଣ ଅଛି ଆଜିର ଜଗା କବିତା। ଆଜି କବିତାର ଶୀର୍ଷକ ଆହୁରି ସରିନି ରହିଛି ବାକି। ଗୀତା ଭାଗବତ ପୁରାଣ ପୋଥି ସବୁ ଯାଇଛନ୍ତି ତା କଥା ଲେଖି, ଆହୁରି ସରିନି ରହିଛି ବାକି, କିଏ ବା ଜାଣିଛି କେତେ ବା ଅଛି। ପାଇନାହାନ୍ତି ଭେଦ କେହି ତ ଜଣେ, ଶୁଣିଛନ୍ତି ସବୁ କାନକୁ କାନେ, କାହାଠୁ ଶୁଣିଛି କହିଛି କିଏ, ସେ କଥା ସତେକି ଜାଣିନି ସିଏ। କାହାଠୁ ଶୁଣିଛି କହିଛି କିଏ, ସେ କଥା ସେତିକ ଜାଣିନି ସିଏ। ରହସ୍ୟ ଭିତରେ ରହିଛି ଲୁଚି, ଆରମ୍ଭ କେଉଁଠି ଶେଷ କେଉଁଠି, ଅଭାବ କରୁଛି ଭାବକୁ ଦୂର, ଅଦୃଶ୍ୟ ଖେଳୁଛି ମାୟାର ଖେଳ। ସବୁ କାରଣର କାରକ ହୋଇ କରି କରଉଛି ସବୁକୁ ସେଇ, ଅଗତିର ଗତି ମୁକତି ଦାତା, ବିଶ୍ୱବିହାରୀ ସେ ବିଶ୍ୱ ନିୟନ୍ତା। ଶୂନ୍ୟ ନିରାକାର ପରମ ବ୍ରହ୍ମ, ପବିତ୍ର ଓଙ୍କାର ମୁକ୍ତିର ଜ୍ଞାନ, ଭକ୍ତିର ରଚନା ପ୍ରାପ୍ତିର ମାର୍ଗ, ଅନେକରେ ଏକ ଗୋଟିଏ ବର୍ଗ, ଅନେକରେ ଏକ ଗୋଟିଏ ବର୍ଗ, ସବୁର ମାଲିକ ସେହି, ଅନେକର ଏକ ସେହି, ଏକରେ ଅନେକ ବି ସେହି। କେମିତି ଲାଗିଲା ଆଜିର କବିତା ଜଗାକୁ ନେଇ ମୋ ମୁହଁରେ ମୋ କବିତା ଆପଣମାନଙ୍କୁ? ଦୟାକରି ମୋ ଚ୍ୟାନେଲ୍ ହେ ଶାନ୍ତକୁ ଲାଇକ୍, ସବସ୍କ୍ରାଇବ୍ ଆଉ ମତାମତ ଦେବାକୁ ଭୁଲିବେନି। ପୁଣି ଭେଟ ହେବା ଆଉ ଏକ କବିତାରେ କାଲି ଏତିକି ବେଳେ ମୋ ମୁହଁରେ ଠିକ୍ ଏଇଠି।